শ্রীমদ্ভাগবত। ওং নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ ତ୍ରୟୋବିଂଶ ଅଧ୍ୟାୟ। ଗୋପୀଙ୍କ ଆର୍ତ୍ତ ବାଣୀ ଶୁଣି ସଦୟେ ମିଳି ନୀଳମଣି, ସାନ୍ତ୍ୱନା କଲେ ଗୋପୀଗଣ। 33 ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି। ଏମନ୍ତେ ବନେ ଗୋପନାରୀ, କାନ୍ଦନ୍ତି କୃଷ୍ଣ ନାମ ଧରି। ଜୀବନ କୃଷ୍ଣ ପାଦେ ଦେଇ, ଦିଶ ଆକାଶ ନଦିଶଇ। ଶରଣ ରକ୍ଷଣ ଗୋପାଳ, ଦେଖନ୍ତି ଗୋପୀଙ୍କ ବିକଳ। ଭାବକୁ ନିକଟ ମୁରାରୀ, ଗର୍ବ ଯେ କଲେ ଗୋପନାରୀ। ବନେ ଅନେକ ଦୁଃଖ ଦେଇ, ଦୋଷ ହୋଇଲେ ଭାବଗ୍ରାହୀ। ଯେସନେ ଚଞ୍ଚଳ ବିଜୁଳି, ଗୋପୀଙ୍କ ମଧ୍ୟେ ଆସି ମିଳି। ନୀଳ ଶରୀର ପୀତ ବାସ, ମୁଖ ପଙ୍କଜେ ମନ୍ଦହାସ। କଣ୍ଠେ ଲମ୍ବଇ ବନମାଳ, ସୁନ୍ଦର ମଦନ ଗୋପାଳ। ଭୁଜ ବିସ୍ତାରୀ ନରହରି, ଡାକନ୍ତି ଆସ ଗୋପନାରୀ। ଗୋପୀ ଚାହିଁଲେ ତାହା ଶୁଣି, ମଧ୍ୟେ ବିଜୟ ଚକ୍ର ପାଣି। ଜୀବନ ପାଇଲେ ସକଳେ, ଗୋପୀ ଉଠିଲେ ଏକାବେଳେ। ପତଙ୍ଗ ନଳକୁ ଚାହିଁ, ଯେହ୍ନେ ପଡ଼ନ୍ତି ବେଗ ହୋଇ। ବହନ ବେଢ଼ିଲେ ମୁରାରୀ, ଧନ୍ୟ ଜୀବନ ବ୍ରଜନାରୀ। ଅଙ୍ଗୁଳି ଛନ୍ଦନ୍ତି କେ କରେ, ଚରଣ ଭିଡ଼ନ୍ତି ନିର୍ଭରେ। ପଣତେ ବାନ୍ଧି ବନମାଳି, ଆନନ୍ଦେ ଦେଲେ ହୁଳହୁଳି। କେ କୁଚ ପରେ ଅଲିଙ୍ଗନ, କେ ମୁଖେ ଦିଅନ୍ତି ଚୁମ୍ବନ। କେ ଗୋପୀ ଅଧରେ ଅଧର, ତାମ୍ବୁଳ କରନ୍ତି ଆହାର। କେ ଗୋପୀ ବେନି ପାଦ ତୋଳି, ସ୍ତନେ ଚାପନ୍ତି ଗୋପବାଳି। କେ ଗୋପୀ ହୃଦେ କର ଜାକି, କଟାକ୍ଷ କରି ଚାହିଁ ଆଖି। କେ ଦୂରୁ ଚାହିଁ କୋପ କରି, ସୁରଙ୍ଗ ଅଧର କାମୋଡ଼ି। କେ ଯାଇ ନ ପାରେ ଗହଳେ, ଧୀରେ ଚାହିଁବେନି ଡୋଳେ। ଚକ୍ଷୁ ବୁଜିଲା ରସ ଭରେ, ଗୋବିନ୍ଦ ଦେଖିଲା ଭିତରେ। ଅଣ୍ଡାଳି କଲା ଆଲିଙ୍ଗନ, ତାପ ଛାଡ଼ିଲା ଖେଦ ମନ। କେ ରୂପ ଦେଖି ଚକ୍ଷୁ ବୁଜି, ପୁଲକ କଲା ରୋମରାଜି। ଆନନ୍ଦ ମନେ ଧ୍ୟାନ କଲା, ଯୋଗୀଙ୍କ ପ୍ରାୟ ସେ ରହିଲା। କୃଷ୍ଣର ଦର୍ଶନେ ଆନନ୍ଦ, ଛାଡ଼ିଲେ ଚିନ୍ତା ମନୁ ଖେଦ। ବ୍ରହ୍ମ ସମାଧି ଲଭି ଯେହ୍ନେ, ନିଶ୍ଚଳ ହୁଅନ୍ତି ଯୋଗ ଧ୍ୟାନେ। ତକ୍ଷଣେ ଉଠିଲେ ମୁରାରୀ, ଆବରିଛନ୍ତି ବ୍ରଜନାରୀ। ବ୍ରହ୍ମ ଯେ ସନେ ଗୁଣବନ୍ତ, ଅଧିକ ଶୋଭା ଗୋପୀନାଥ। ଗୋପୀଙ୍କି ଘେନି ବନମାଳି, ଯମୁନା ବାଲି କୁଦେ ମିଳି। କୁନ୍ଦ ମନ୍ଦାର ଫୁଲ ଗନ୍ଧ, ବିକାଶେ ଭ୍ରମର ସମ୍ପଦ। ଶରଦ ଚନ୍ଦ୍ର ଯେନେ ଜଳି, ନିର୍ମଳ ବିରାଜଇ ବାଲି। କୃଷ୍ଣର ପାଇ ଅଙ୍ଗ ସଙ୍ଗ, ତାପ ଛାଡ଼ିଲେ ଗୋପୀ ବୃନ୍ଦ।
ବ୍ରହ୍ମ ବିଚାରେ ଜ୍ଞାନ ପାଇ ଯେନେ ପଣ୍ଡିତ ତୋଷ ହୋଇ ପାଲଟି ପାତିଲେ ବସନ କୃଷ୍ଣଙ୍କୁ ବସାଇ ଆସନ ଯାହାଙ୍କୁ ହୃଦେ ଯୋଗୀ ଜନେ ବସନ୍ତି କଳ୍ପିତ ଆସନେ ଗୋପୀଙ୍କ ଭାବ ହୃଦେ ଘେନି ମଧ୍ୟେ ବିଜୟ ଚକ୍ର ପାଣି ଅଶେଷ ବ୍ରହ୍ମାଣ୍ଡ ଠାକୁର ରୂପେ କି ଦେବା ପଟାନ୍ତର କୃଷ୍ଣ ବସାଇ ଗୋପୀ ଜନେ ଚାହାନ୍ତି କଟାକ୍ଷ ନୟନେ ହରିର ବେନି ଭୁଜ ଧରି କୋପେ ବୋଲନ୍ତି ଗୋପନାରୀ ବୋଲନ୍ତି ଶୃଣ ପ୍ରାଣନାଥ ଆମ୍ଭେ ଦେଖିଲୁ ବିପରୀତ ଭଜନ୍ତା ଜନେ କେ ଭଜଇ ନ ଭଜିଲେ ବା ଭଜେ କେହି ଭୋନାଥ ତୋହର ପରାଏ ଭାବେ ନ ଭଜନ୍ତି ଥକାଏ କେବେ ନିକୁଳ ନ ଭଜନ୍ତି ଭୋନାଥ ଫେଡ଼ ମନୁ ଭ୍ରାନ୍ତି ଶୁଣି ବୋଲନ୍ତି କୃଷ୍ଣ ହସି ବରଜ ଯୁବତୀ ଆଶ୍ୱାସୀ ଶୁଣ ସକଳ ଗୋପନାରୀ ଯେ ଯାହା ଭାବେ ପ୍ରୀତି କରି ଏକ ଆରେକ ଉପକାରେ ଭଜନ୍ତି ସଂସାର ବ୍ୟବହାରେ ତହିଁ ସୁହୃଦ ଧର୍ମ ନାହିଁ ଭାବନ ଦେଖିଲେ ଛାଡ଼ଇ ଭାବନ ଦେଖିଲେ ଭଜଇ ତାତ ଜନନୀ ପ୍ରାୟ ହୋଇ ତାଙ୍କର ବୋଲି ବଡ଼ ପଣ ସେ ପାଇ ବିଷ୍ଣୁର ଚରଣ ଥୋକେ ଭଜିଲେ ନ ଭଜନ୍ତି ଆତ୍ମବଡ଼ିମା ପ୍ରକାଶନ୍ତି ସେ ଗୁରୁ ଦ୍ରୋହ ପାପ ପାଇ କିଏ ବା ଆତ୍ମା ରାମ ସେହି ଶୁଣ ଗୁଆଳି ସାବଧାନେ ମୋତେ ଭଜନ୍ତି ଯେତେ ଜନେ ତାହାଙ୍କୁ ଭଜେ ଅବା ନାହିଁ ମୋତେ ସେ ଭକତ ଜାଣଇ ମୋତେ ଭକତି ଯେ କରନ୍ତି ହେମନ୍ତ ହୁଏ ତାଙ୍କ ମତି ଦରିଦ୍ର ଯେହ୍ନେ ଧନ ପାଇ ପ୍ରାଣ ଅଧିକ ସମ୍ଭାଳଇ ପୁଣି ହରାଇ ସେହି ଧନ ବିଷାଦ ହୁଏ ତାର ମନ ଭାଳଇ ଧନେ ମନ ଦେଇ କ୍ଷୁଧା ତୃଷାହୀ ନ ଲାଗଇ ପୁଣି ପ୍ରାପତ ହୁଏ ଧନ ଆତ୍ମାରୁ ଅଧିକେ ଯତନ ତେସନେ ହୋଇ ମୋର ଲୋକେ ଭକତି କରୁଥାନ୍ତି ଥୋକେ ତୁମ୍ଭେତେ ମନ୍ତ ପ୍ରାୟ ହୋଇ ମୋହର ପଦେ ଚିତ ଦେଇ ଲୋକ ବ୍ୟବହାର ବେଦ ପଥ ଛାଡ଼ି ଭଜିଲ ବିରତ ପଛେ ମୁଁ ଥାଇ ତୁମ୍ଭ ତୁଲେ ଭକତି ଜାଣିଲଇ ଭଲେ ମୋତେ ନ କର ତୁମ୍ଭେ ରୋଷ ମୁଁ ତୁମ୍ଭ ପୁରାଇବି ଆସ ତୁମ୍ଭର ଭାବ ମୁଁ ଜାଣଇ ଛନ୍ଦ କୁଟିଳ ମାୟା ନାହିଁ ଅନେକ କାଳେ ହେଁ ତୁମ୍ଭର ସୁଝି ନ ପାରେ ଉପକାର ଗୃହର ମାୟାର ସାଙ୍କୁଳି ଭାବେ କାଟିଲ ଗୋପବାଳି ତୁମ୍ଭର ଜନ୍ମ ବନ୍ଧ ନାହିଁ ମୋତେ କିଣିଲ ଭାବ ଦେଇ ମୋର ଭକତି ଯେ ଲୋଡ଼ନ୍ତି ସେ ମୋର ପଥ ଆବୋରନ୍ତି ମୁହିଁ ଠାକୁର ତାହାଙ୍କର ସୁଜନ ଜନକ ବ୍ୟବହାର କହଇ ଦାସ ଜଗନ୍ନାଥ ମୁଁ କୃଷ୍ଣ ସେବକର ଭୃତ୍ୟ।